ସେ ନିଜେ କେତେ ଓଜନ? ରୁନ୍ଦେଇ ଫୋନ କରିଥିବ ପ୍ୟାରେଣ୍ଟ। ତମରି। ହ୍ୟାଲୋ। ଟିକେ ହେଲେ ଉଠ। ପହଞ୍ଚିଲା ଇଏ, ସମ୍ବଲପୁରରେ ପହଞ୍ଚିଲା 5:35 40 ହେଇଗଲା ସେଠି। ତାପରେ ବସ୍ ଅବଶ୍ୟ ସାଙ୍ଗେ ସାଙ୍ଗେ ମିଳିଗଲା ଯେ, ସେଠୁ ବରଗଡ଼ ଗଲା ବେଳକୁ 7ଟା ବାଜିଲା। ଏଇ ଫଟୋଟା। ନାଇଁ, 49 କିଲୋମିଟର। ଛତିଶଗଡ଼ ସାଇଡ୍। କିନ୍ତୁ ପୁରା ଲୋକାଲ। ଇଏଟା ଚିହ୍ନ ନଦୀ କହିଲା ବେ। হ্যাঁ, କୋଉ ପଟୁ? ମହାନଦୀ ଯୋଉ ଆସୁଛି। ଆଁ, ଇ ମହାନଦୀ ଉତ୍ପତ୍ତି କାହାଠୁ ହେଇଛି? ଅମରକଣ୍ଠ। ମହାନଦୀ ଏଇଠୁ ବା ଆରମ୍ଭ ହେଲା ନାଟା। ହଁ, ଏଇଠୁ ବା। ଚାଲିବ। ଛତିଶଗଡ଼ ପରେ ଆଉ ନାହିଁ। ସୁମନ ଭାଇ, ଟିକେ ଟିକେ ସାଇଡ୍। ଆବେ, ତୁମେ ସେଇ କଥା କହୁଛି ଏଇ ଛତିଶଗଡ଼ ଯୋଉ ନଈ ଆସିଛି, ଯୋଉ ମହାନଦୀ, ତାର ଆଉ ମହାନଦୀ ବୋଲେ ସେ ୱାର୍ଡ କିଛି ନାହିଁ। ମାନେ ଇଏରେ ମାନେ ଟୋଟାଲି ମାନେ ସେ ଯୋଉ ଛତିଶଗଡ଼ ନାହିଁ। ଛତିଶଗଡ଼ ଟିକେ ବାହାରକୁ ଟିକେ ଗଲେ ଆଉ ଭାଉଲା ନାହିଁ। ଟିକେ ସାଇଡ୍। ଆରମ୍ଭ ହେଇଛି ଆଉ ଯୋଉଠି ବାହାରିଛି, ଅମରକଣ୍ଟକ ପର୍ବତରୁ ବାହାରିଛି। ଅମରକଣ୍ଟକ ପର୍ବତ ବାହାରିଲା ପରେ ତା ନାଁ ମହାନଦୀ ହେଇଛି। ହଁ, ସେ ଅମରକଣ୍ଟକ ପାର ନା, ସେ ଥିଲା, କିନ୍ତୁ ମହାନଦୀ ଆମର ଏପଟେ ହେଇଗଲା। ସେ ଛତିଶଗଡ଼, ସେ ମହାନଦୀ ହେଇକି ଅଛି ଏବେ। ସେ ମହାନଦୀ ଛତିଶଗଡ଼ ହେଇକି ଅଛି। ସେ କଣ କୁହନ୍ତି ନା ଅଲଗା ରହିବ ସେ ଛତିଶଗଡ଼, ସେ ମହାନଦୀ। ପୁଣି ବୁଲିଲା, ପୁଣି ବୁଲିଲା। ବରଗଡ଼ରୁ ସମ୍ବଲପୁର ଯିବାକୁ ପଡ଼ିବ ନା। ବରଗଡ଼ରୁ ସମ୍ବଲପୁର 1.5 ଘଣ୍ଟା ଲାଗେ। ମୁଁ ଆକ୍ଚୁଆଲି ଏଠି 2ଟାରେ ବାହାରିଥିଲି, 2ଟା ଆଗରୁ ବାହାରିଗଲି ତ 3ଟା 3:30 ବେଳକୁ ଗଲୁଣି। ରହିବେ, ଜଣା ପଡ଼ିଯାଉଛି ଆମେ ବୁଲୁଛନ୍ତି ବୋଲି। ପୁରା ଦେଖୁନ, ମୁଁ ସେଇଠି ଠିଆ ହେଇଛି, ବୁଲେଇ ଦେଉଛି କ୍ୟାମେରା। ହଁ, ସେଇ ଦରକାର। ପୁରା ଆସ୍ତେ। ବୁଝିଲ, କ୍ୟାମେରା ପଳଉଛି।